ଦୁଇ ଏକେ ଦୁଇ ଦୁଇ ଏକେ ଦୁଇ ଦୁଇ ଦୁଣେ ଚାରି ଦୁଇ ଦୁଣେ ଚାରି ଦୁଇ ତିରି ଛଅ ଦୁଇ ତିରି ଛଅ ଦୁଇ ଚାଉ ଆଠ ଦୁଇ ଚାଉ ଆଠ ଦୁଇ ପଞ୍ଚା ଦଶ ଦୁଇ ପଞ୍ଚା ଦଶ ଦୁଇ ଛକେ ବାର ଦୁଇ ଛକେ ବାର ଦୁଇ ସତା ଚଉଦ ଦୁଇ ସତା ଚଉଦ ଦୁଇ ଅଷ୍ଟା ଷୋହଳ ଦୁଇ ଅଷ୍ଟା ଷୋହଳ ଦୁଇ ନୂଆ ଅଠର ଦୁଇ ନୂଆ ଅଠର ଦୁଇ ଦଶା କୋଡ଼ିଏ ଦୁଇ ଦଶା କୋଡ଼ିଏ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋ ଭିଡ଼ିଓରେ ଏମିତି ରହିଥାଅ। ଆସନ୍ତୁ ତିନି ପଣିକିଆ ଶିଖିବା ପିଲାମାନେ। ତିନି ଏକେ ତିନି ତିନି ଏକେ ତିନି ତିନି ଦୁଣେ ଛଅ ତିନି ଦୁଣେ ଛଅ ତିନି ତିରି ନଅ ତିନି ତିରି ନଅ ତିନି ଚାଉ ବାର ତିନି ଚାଉ ବାର ତିନି ପଞ୍ଚା ପନ୍ଦର ତିନି ପଞ୍ଚା ପନ୍ଦର ତିନି ଛକେ ଅଠର ତିନି ଛକେ ଅଠର ତିନି ସତା ଏକୋଇଶ ତିନି ସତା ଏକୋଇଶ ତିନି ଅଷ୍ଟା ଚବିଶ ତିନି ଅଷ୍ଟା ଚବିଶ ତିନି ନୂଆ ସତେଇଶ ତିନି ନୂଆ ସତେଇଶ ତିନି ଦଶ ତିରିଶ ତିନି ଦଶ ତିରିଶ। ମୋ ଭିଡ଼ିଓ ଭଲ ଲାଗୁଛି ତ ପିଲାମାନେ? ମୋ ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଚାରି ପଣିକିଆ ଶିଖିବା ପିଲାମାନେ। ଚାରି ଏକେ ଚାରି ଚାରି ଏକେ ଚାରି ଚାରି ଦୁଣେ ଆଠ ଚାରି ଦୁଣେ ଆଠ ଚାରି ତିରି ବାର ଚାରି ତିରି ବାର ଚାରି ଚାଉ ଷୋହଳ ଚାରି ଚାଉ ଷୋହଳ ଚାରି ପଞ୍ଚା କୋଡ଼ିଏ ଚାରି ପଞ୍ଚା କୋଡ଼ିଏ ଚାରି ଛକେ ଚବିଶ ଚାରି ଛକେ ଚବିଶ ଚାରି ସତା ଅଠେଇଶ ଚାରି ସତା ଅଠେଇଶ ଚାରି ଅଷ୍ଟା ବତିଶ ଚାରି ଅଷ୍ଟା ବତିଶ ଚାରି ନୂଆ ଛତିଶ ଚାରି ନୂଆ ଛତିଶ ଚାରି ଦଶା ଚାଳିଶ ଚାରି ଦଶା ଚାଳିଶ। ପଣିକିଆ କେମିତି ଲାଗୁଛି ପିଲାମାନେ? ଭଲ ଲାଗୁଛି ତ? ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆସନ୍ତୁ ପାଞ୍ଚ ପଣିକିଆ ଶିଖିବା ପିଲାମାନେ। ପାଞ୍ଚ ଏକେ ପାଞ୍ଚ ପାଞ୍ଚ ଏକେ ପାଞ୍ଚ ପାଞ୍ଚ ଦୁଣେ ଦଶ ପାଞ୍ଚ ଦୁଣେ ଦଶ ପାଞ୍ଚ ତିରି ପନ୍ଦର ପାଞ୍ଚ ତିରି ପନ୍ଦର
ପାଞ୍ଚ ଚାଉ 20, 5 ଚାଉ 20, ପାଞ୍ଚ ପଞ୍ଚା 25, 5 ପଞ୍ଚା 25, 5 ଛକେ 30, 5 ଛକେ 30, ପାଞ୍ଚ ସତା 35, 5 ସତା 35, ପାଞ୍ଚ ଅଷ୍ଟା 40, 5 ଅଷ୍ଟା 40, ପାଞ୍ଚ ନୂଆ 45, 5 ନୂଆ 45, ପାଞ୍ଚ ଦଶ 50, 5 10 50। ମୋ ଭିଡ଼ିଓ ଭଲ ଲାଗୁଛି ତ ପିଲାମାନେ? ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତି ନାହିଁ। ଆସନ୍ତୁ ଛଅ ପଣିକିଆ ଶିଖିବା ପିଲାମାନେ। 6 1 6, 6 1 6, 6 ଦୁଣେ 12, 6 ଦୁଣେ 12, 6 ତିରି 18, 6 ତିରି 18, 6 ଚାଉ 24, 6 ଚାଉ 24, 6 ପଞ୍ଚା 30, 6 ପଞ୍ଚା 30, 6 ଛକେ 36, 6 ଛକେ 36, 6 ସତା 42, 6 ସତା 42, 6 ଅଷ୍ଟା 48, 6 ଅଷ୍ଟା 48, 6 ନୂଆ 54, 6 ନୂଆ 54, 6 ଦଶା 60, 6 ଦଶା 60। ମୋ ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ସାତ ପଣିକିଆ ଶିଖିବା ପିଲାମାନେ। 7 1 7, 7 1 7, 7 ଦୁନେ 14, 7 ଦୁନେ 14, 7 ତିରି 21, 7 ତିରି 21, 7 ଚାଉ 28, 7 ଚାଉ 28, 7 ପଞ୍ଚା 35, 7 ପଞ୍ଚା 35, 7 ଛକେ 42, 7 ଛକେ 42, 7 ସତା 49, 7 ସତା 49, 7 ଅଷ୍ଟା 56, 7 ଅଷ୍ଟା 56, 7 ନୂଆ 63, 7 ନୂଆ 63, 7 10 70, 7 10 70। ମୋ ଓଡ଼ିଆ ଜିକେ ଷ୍ଟଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଆଠ ପଣିକିଆ ଶିଖିବା ପିଲାମାନେ। 8 1 8, 8 1 8, 8 ଦୁନେ 16, 8 ଦୁନେ 16, 8 ତିରି 24, 8 ତିରି 24, 8 ଚାଉ 32, 8 ଚାଉ 32, 8 ପଞ୍ଚା 40, 8 ପଞ୍ଚା 40, 8 ଛକେ 48, 8 ଛକେ 48, 8 ସତା 56,
आठ सता 56 आठ नुआ 72 आठ नुआ 72 आठ दस 80 आठ 10 80 मो कुने कुने पिलामानंकु धन्यवाद दउछि मो भिडियो रे लागि रहिथिबारु। आसंतु न पणिका शिखिबा पिलामाने। न एके न नौ एके 9 न दुणे 18 नौ दुणे 18 न तिरी 27 नौ तिरी 27 न चाउ 36 नौ चाउ 36 न पंचा 45 नौ पंचा 45 न छके 54 नौ छके 54 न सता 63 नौ सता 63 न अष्टा 72 नौ अष्टा 72 न नुआ 81 नौ नुआ 81 न दशा 90 नौ दशा 90 भिडियो को शेष पर्यंत देखिबा आगरु मो चैनल को लाइक सब्सक्राइब करबा पई जमा भी भूलंतु नाही। सांग माने को शेयर करंतु एवं आसंतु दश पणिका शिखिबा पिला माने। 10 एके 10 10 एके 10 10 दुणे 20 10 दुणे 20 10 तिया 30 10 तिया 30 10 चाउ 40 10 चाउ 40 10 पंचा 50 10 पंचा 50 10 छोके 60 10 छोके 60 10 सता 70 10 सता 70 10 अष्टा 80 10 अष्टा 80 10 नुआ 90 10 नुआ 90 10 दशान 100 10 दशान 100